ପ୍ରସିଦ୍ଧ କୋଣାର୍କ ମହୋତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଚଳିତ ବର୍ଷ କରୋନା କଟକଣାରେ ପାଳନ ହେବ ଉତ୍ସବ। ଫେସବୁକ୍ ଓ ୟୁଟ୍ୟୁବ୍ ଲାଇଭ୍ରେ ଦର୍ଶକ ନେବେ କୋଣାର୍କ ମହୋତ୍ସବର ମଜା। ଉତ୍ସବରେ କିପରି ପର୍ଯ୍ୟଟକ କରୋନା କଟକଣା ମାନି ଚଳିବେ ତାହା ଏହି ବୈଠକର ମୁଖ୍ୟ ଆଲୋଚନା ପାଲଟିଛି। କୋଣାର୍କ ମହୋତ୍ସବ ସମୟରେ କରୋନା କଟକଣା ମାନି ଚଳିବାକୁ କଡ଼ାକଡ଼ି କରାଯାଇଛି। ଚଳିତ ବର୍ଷ ଏକକାଳୀନ ଭାବେ କୋଣାର୍କ ମହୋତ୍ସବ ସାଙ୍ଗକୁ ଚନ୍ଦ୍ରଭାଗା ବେଳାଭୂମିର ବାଲୁକା ଶିଳ୍ପ ଓ ଇକୋ ରିଟ୍ରିଟ୍ ହେଉଥିବା ହେତୁ କରୋନା ସମୟରେ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର ଓ ସାନିଟାଇଜ୍ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଓ ପର୍ଯ୍ୟଟନ ସଚିବ। ତେଣୁ ଯାହା ଯାହା ଷ୍ଟେପ୍ ଦରକାର କୋଭିଡ଼ ପାଇଁ, କୋଭିଡ଼ର ପ୍ରୋଟୋକଲ୍ ଫଲୋ କରିବା ପାଇଁ ସେ SOP ଆମେ ଫଲୋ କରିବୁ। ତେଣୁ ଆପଣମାନଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ। ଆମେ ଲାଇଭ୍ ଷ୍ଟ୍ରିମିଂ କରିବୁ, ହେବ ଯଦି ଦେଖିବୁ କି ଏ ପ୍ରସେସ୍ରେ ଲାଷ୍ଟ TV ସ୍କ୍ରିନ୍ ଆଉଟସାଇଡ୍ ଇନ୍ ଏ ରେଷ୍ଟ୍ରିକ୍ଟେଡ୍ ମ୍ୟାନର ଯଦି କରିହେବ। ସୋ ଅଲ୍ ଡିପେଣ୍ଡସ୍ ଅନ୍ ଦ କାଇଣ୍ଡ ଅଫ୍ ମାନେ ଟୁରିଷ୍ଟ କେତେ ଆସୁଛନ୍ତି, ଇନଫ୍ଲୋ କିଭଳି ରହିଛି। ଫେଷ୍ଟିଭାଲରେ ଆମର ଏଥରକ କୋଭିଡ଼ ଗାଇଡ଼ଲାଇନ୍କୁ ରକ୍ଷା କରିକି ଫେଷ୍ଟିଭାଲଟି କରାଯିବ ଏବଂ ବିଶେଷ କରି ଯେଉଁ ଆମର 40 ଷ୍ଟଲ୍ସ ହେଉଥିଲା ସେଇଟା 20 ଷ୍ଟଲ୍ ହେବ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏଣ୍ଟାୟର ଫେଷ୍ଟିଭାଲ କରାଯିବ। ଆମକୁ ମେଜର କ୍ରାଉଡ଼କୁ କେମିତି ମ୍ୟାନେଜ୍ କରାଯିବ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେଇ ଅନୁସାରେ ଆଜି ଡିସ୍କସନ୍ ହେଲା ଏବଂ ମୁଁ ଆଶା କରୁଛି ଯେ ଅଞ୍ଚଳର ସମସ୍ତ କଳାପ୍ରେମୀମାନଙ୍କର ସହଯୋଗ ଯେମିତି ଆଗରୁ ରହିଆସିଛି, ଏ ବର୍ଷ ଯେହେତୁ କୋଭିଡ଼ର ପରିସ୍ଥିତି ଅଛି ସମସ୍ତେ ସହଯୋଗ କରିବେ। ଡିସେମ୍ବର ମାସ 1 ତାରିଖରୁ ଆରମ୍ଭ ହୋଇ କୋର୍ସକ ମହୋତ୍ସବ 5 ତାରିଖ ପର୍ଯ୍ୟନ୍ତ ଚାଲିବ। କେଉଁ ଦିବସରେ କେଉଁ କେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ କିପରି ଲୋକଙ୍କ କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ। ଚଳିତ ବର୍ଷ କରୋନା ମହାମାରୀ ସମୟରେ ମୁକ୍ତାକାଶ ରଙ୍ଗମଞ୍ଚରେ 1/3 ଦର୍ଶକ ଉପସ୍ଥିତ ରହି କରୋନା କଟକଣାକୁ ମାନି ସାଂସ୍କୃତିକ କାର୍ଯ୍ୟକ୍ରମର ଉପଭୋଗ କରିବେ। ଆମେ ଧ୍ୟାନ ଦେବୁ, ଯେହେତୁ ଆଗରୁ ସ୍ୟାଣ୍ଡାର୍ଡ ଫେଷ୍ଟିଭାଲ ଟାଇମ୍ରେ ଏଠି ଯାତ୍ରା ହୁଏ, ମିନା ବଜାରଟା ହୁଏ, ତା ପାଇଁ ଅନୁମତି ଦିଆଯାଏ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ଲୋକାଲ ଆସନ୍ତି, ଆମର ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ତାଙ୍କର ସଂଖ୍ୟାଟା ନିଶ୍ଚୟ ଭାବରେ କମ୍ ରହିବ। ତେଣୁ ଆମେ ତାଙ୍କୁ କେମିତି କୋଡିନେଟେଡ୍ ୱେରେ କରିବୁ, ଭଲ୍ୟୁଣ୍ଟିୟର୍ସ ରହିବେ, ବିଭିନ୍ନ ଆପଣଙ୍କର NCC NSS ଷ୍ଟୁଡେଣ୍ଟସ୍ ଯେମିତି ଭଲ୍ୟୁଣ୍ଟିୟର୍ସ ରହିଲେ, ତାଠୁ ସବୁଠୁ ମୁଁ ସହଯୋଗ କାମନା କରିବି ଆପଣ ଯେଉଁ ମିଡ଼ିଆ ବନ୍ଧୁମାନେ, ଆପଣମାନେ ମଧ୍ୟ ଜନସଚେତନତା ସୃଷ୍ଟି କରନ୍ତୁ ଏବଂ ଧନ୍ୟବାଦ ଦେବି ଯେ ଆପଣ ଯେଉଁ ସାଇକ୍ଲୋଥନ୍ କଥା ଏବେ କହୁଥିଲେ, ସେ ସାଇକ୍ଲୋଥନ୍କୁ ଆଗରୁ ଆମର ସହଯୋଗ ରହିଛି, ଆଗାମୀ ଦିନ ମଧ୍ୟ ସହଯୋଗ ରହିବ। ମହୋତ୍ସବରେ ଭିଡ଼ କମାଇବା ପାଇଁ ଅନଲାଇନ୍ ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଏହାସହ ଚନ୍ଦ୍ରଭାଗାରେ 20 ବାଲୁକା ଷ୍ଟଲ୍ ବୁଲି ଦେଖିପାରିବେ ଦର୍ଶକ। କୋଣାର୍କରୁ ଆଦିତ୍ୟ ରାଉତ, ଅର୍ଗସ୍ ନ୍ୟୁଜ୍।